ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଗୀତ ସଂହିତା 103 ତାର 13। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେଇ ରୂପ ସ୍ନେହ ବହନ୍ତି। ପ୍ରେଜ୍ ଲର୍ଡ। ଆଜି ପିତା ଯେ ପ୍ରକାର ଆପଣା ପିଲାମାନଙ୍କୁ ପ୍ରେମ କରନ୍ତି, ସେ ଗରିବ ବାପା ହଉ ପଛେ, କିନ୍ତୁ ସେମାନେ ଆପଣାର ସମସ୍ତ ବିଷୟରେ ଆପଣା ପିଲାମାନଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କର ପ୍ରତିଟି ବିଷୟରେ ସେମାନେ ମନୋଯୋଗୀ ହୁଅନ୍ତି। ଆଜି ଆମମାନଙ୍କର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ଆଜି ତାଙ୍କୁ ଭୟ କରିବା ଲୋକମାନଙ୍କ ପ୍ରତି ସେ ପିତାର ହୃଦୟ ସହିତ ସେ ପ୍ରେମ କରନ୍ତି, ସ୍ନେହ କରନ୍ତି। ଗୀତ ସଂହିତା ତାର 25, 12, 13, 14ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ ସେମାନଙ୍କର ପ୍ରତିଟି ବିଷୟରେ ଆଶୀର୍ବାଦ କରନ୍ତି। ଆସନ୍ତୁ ଦେଖିବା। ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାକୁ ତାହାର ଇଷ୍ଟ ପଥରେ ଶିକ୍ଷା ଦେବେ। ତାହାର ପ୍ରାଣ କୁଶଳରେ ବାସ କରିବ ଓ ତାହାର ବଂଶ ଦେଶ ଅଧିକାର କରିବେ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ପ୍ରଭୁ ତାଙ୍କ ପଥରେ ସେ ଶିକ୍ଷା ଦେବେ। ପୁଣି ସେ କୁଶଳରେ ବାସ କରିବ, ପୁଣି ତାହାର ବଂଶ ଦେଶ ଅଧିକାର କରିବ। ପୁଣି ସଦାପ୍ରଭୁଙ୍କର ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ଲୋକମାନଙ୍କ ପାଖରେ ସେ ପ୍ରକାଶ କରନ୍ତି, ତାହାଙ୍କର ନିୟମକୁ ସେ ପ୍ରକାଶ କରନ୍ତି। ତେଣୁ ପ୍ରଭୁଙ୍କୁ ଭୟ କରିବା ଲୋକମାନେ କି ପ୍ରକାର ଉତ୍ତମ ଆଶୀର୍ବାଦ ପାଆନ୍ତି। ଆଜି ଆମମାନେ ଏ ବାକ୍ୟ ଅନୁସାରେ ପ୍ରଭୁଙ୍କୁ ଭୟ କରୁ କରୁ ତାଙ୍କର ସେଇ ପବିତ୍ର ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ ଅତିବାହିତ କରିବା, ଆଉ ଆମମାନେ ସେଇ ବାକ୍ୟ ଅନୁସାରେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।